ଆଜି ବାସୁଦେବପୁର ବାଲନଗର ପଡିଆରୁ କାଳୀ ପୂଜା ପାଇଁ କେତେ ଟଙ୍କାରେ ବାଣ ଆଣିଲୁ। ଆଜି ଘରେ ହେଲା 7ଟା ତରକାରୀ। ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହଉଛି ସଂକ୍ରାନ୍ତି। ସକାଳୁ ସକାଳୁ ଦାନ୍ତ ଘଷିକି ପିତା ପାଣି ଖାଇଦେଲି। ମା କହିଲା, ସଂକ୍ରାନ୍ତିରେ କଣ ପିତା ପାଣି ଖାଇବାକୁ ହୁଏ? କଷ୍ଟ ମଷ୍ଟ କରି ପିତା ପାଣି ଖାଇଦେଲି। ସଂକ୍ରାନ୍ତି ପାଇଁ କାଲି ରାତିରେ ପିଠା ହୋଇଥିଲା। ଆପଣଙ୍କ ଘରେ ସଂକ୍ରାନ୍ତିରେ କଣ ପିଠା ହେଇଛି, କମେଣ୍ଟରେ କୁହନ୍ତୁ। ପିଠା ଖାଇକି ପାଣି ଆଣିବା ପାଇଁ ଗଲି। ଆମ ଗାଁରେ ଟିଅଲ ଖରାପ ହେଇଯାଇଛି, ସେଥିପାଇଁ ଆଗରେ ଆଉ ଗୋଟେ ଟିଅଲରୁ ପାଣି ନେଇ ଆସିଲି। ଆଜି ଆମ ଘରେ ହବ 7ଟା ତରକାରୀ, ସେଥିପାଇଁ ମା ସବୁ ପ୍ରକାର ପରିବା କାଟୁଛନ୍ତି। ତାପରେ ପଖାଳ ଖାଇକି ଆମେ ତିନି ଜଣ ଚାଲିଲୁ ବାସୁଦେବପୁର ବାଲନଗର ପଡିଆ କାଳୀ ପୂଜା ପାଇଁ ବାଣ ଆଣିବାକୁ। ଆଉ କିଛି ଦିନ ପରେ କାଳୀ ପୂଜା, ସେଥିପାଇଁ ବାଲନଗର ପଡିଆରେ ମେଢ କାମ ଚାଲିଛି। ତାପରେ ଆମେ ବାଲନଗର ପଡିଆରେ ପହଞ୍ଚି ସବୁ ବାଣ ଦୋକାନରେ ବୁଲିଲୁ। ଗୋଟେ ବାଣ ଦୋକାନରୁ ତିନି ଜଣ ସବୁ ପ୍ରକାରର ବାଣ ନେଇ, ତିନି ଜଣ ଏତିକି ବାଣ 5000 ଟଙ୍କାରେ। ଆପଣ ମାନେ ବି କାଳୀ ପୂଜାରେ କେତେ ଟଙ୍କାରେ ବାଣ ଆଣିଲେ, ଟିକେ କମେଣ୍ଟରେ କୁହନ୍ତୁ। ଆଉ ସବସ୍କ୍ରାଇବର ବି ଦେଖା ହେଇଗଲେ। ତାପରେ ମୁଁ ଘରକୁ ଆସି ଚାଲିଲି ଗାଧେଇବାକୁ। ଗାଧେଇକି ଆସି ଆଜି ସଂକ୍ରାନ୍ତିରେ ଘରେ ହେଇଥିଲା 7ଟା ତରକାରୀ, ତାକୁ ଖାଇକି ଶୋଇ ପଡିଲି। ଆଜି ପାଇଁ ଏତିକି, ପୁଣି ଦେଖା ହବା ନେକ୍ସଟ ବ୍ଲଗ ରେ।